ওয়েলকাম টু রিওল স্টডি ফ্রেন্ড আজ আমি পর বিষয় পড়া তা মানে যে পরেশের কোণ কণ হচ্ছে পরপর দূষিত হচ্ছে আউ কম কলে এ পরেশ একদম এ সুতরা রাম সাহায্য করে পাব সেই বিষয় আমি একোরি পড়া দেখ এ স্টোরি কোণ হয়েছি দুই জন অনে হচ্ছে মনোজ আ মাতা বা তার মা ଏଇ ଦୁଇ ଜଣ କ'ଣ କରିଛନ୍ତି ନା ଗୋଟିଏ ନଈକୂଳକୁ ବୁଲିବାକୁ ଯାଇଛନ୍ତି ଆଉ ସେଇ ସମୟରେ ଯେଉଁ ମନୋଜ ଥିଲା ଯେଉଁ ଛୋଟ ପୁଅଟି ଥିଲା ସିଏ ତାର ମାକୁ ପ୍ରଶ୍ନ ପଚାରିଛି କ'ଣ ଏ ପରିବେଶ କ'ଣ ଏ ପରିବେଶ କିପରି ଦୂଷିତ ହୁଏ ଏସବୁ ବିଷୟରେ ପ୍ରଶ୍ନ ପଚାରିଛି ଆଉ ମାତା ଆଉ ତାଙ୍କର ମାଆ ଏ ଯେଉଁ ପରିବେଶ ବିଷୟରେ ଯାହା ସବୁ ଜାଣିଛନ୍ତି ସେ ସବୁକୁ କହିଛନ୍ତି ଆଉ ଏବେ ଆମେ ଏଇ ବିଷୟଟିକୁ ପଢ଼ିବା ଦେଖ তুমি প্রথমে দেখো সাংস্ক্রিট অ সাংস্ক্রিট কু পড় চেষ্টা কর যদি তুমি এসব ওয়ার্ড কু বা এসব বাক্য কু ভাল ভাবে পড়িপারছ তাহলে রূপে তুমি সাংস্ক্রিটে বহু ভালো করব দেখা তাহলে প্রথমে আমি স্টার্ট করা পরে বিষয় দেখ কণ লেখা হয়েছে লেখা হইচি ভারতী মনোজস্ব মাতা এর অর্থ হচ্ছে ভারতী মা তাহলে যে ভারতী মা তাপরে লেখা হয়েছি মনোজহ মাতরম প্রণমতি তাহলে মনোজ প্রতিদিনম মাতরম প্রণমতি এর অর্থ হচ্ছে মনোজ প্রতীদ কে না মা প্রণাম কে তুমি যেপি তোমার মা কু প্রণাম করছ সেইপরি যে মনোজ অোট পিলা মনোজটি অতিদিন মা কু প্রণাম করছি তাপরে লেখা হয়েছি একদা মনোজ মাত্রা শহ নদী তটে ভ্রমতি স্ম তাহলে লেখা একদা একদা অর্থ থ মনোজ মনোজ মাত্রা শহ মানে সহিত নদী নদীতে মানে নদী কূলরে ভ্রমতি স্ম মানে ভ্রমণ করু বা ভ্রমণ অর্থ বুলু লা তাহলে থ মনোজ কণ করার তার মা সহিত নদী কূলরে বুলুটা তাপরে কখন হয়েছি তদা স মাত্রে মাতহ মাত তদা তদার্থ সেবে বা সেত সে অর্থ সে মাত্রে নিবেদয়তি নিবেদন কলা কোন কলা মাত হে মাতা তারপরে মনোজ নিবেদন কলা হে মাতা ক নাম পর নাম পরিবেশ। তাহলে মনোজ মা কু কোশ্চিন পচারছি গোটে প্রশ্ন পচারছি କ'ଣ ପଚାରୁଛି କ ନାମ ପରିବେଶ କାହାର ନାମ ପରିବେଶ କୃପୟା ବଦତୁ କୃପା କରି କୁହନ୍ତୁ ତାହେଲେ ମନୋଜ ପଚାରୁଛି କାହାର ନାମ ପରିବେଶ କୃପା କରି ମାତା ଆପଣ କୁହନ୍ତୁ ମାତା ବଦତୀ ପୁତ୍ର ମା କହୁଛନ୍ତି ପୁଅ ବା ହେ ପୁଅ ଅସମାନ୍ ପରି ତ ଯ ଦୃଶ୍ୟମାନ ଅସ୍ଥି ସ ପରିବେଶ ଅସମାନ ପରି ତ ଅର୍ଥ ଆମର ଚତୁଃପାଶ୍ୱରେ যা দৃশ্যমান যা দেখা যাচ্ছে সপরিবেশ তা পরম চতুর্পার্শ্বরে বা আমার চারিপটরে যা দেখা হাছি তাহা পরেশ একথা কিছু একথা মা কুচ বা মাতা কৌঁচা যেপর আমি চতুর্পার্শ্ব কুমান যেপি ভূমি অর্থ ভূমি জলম অর্থ পাঁি বা জল গগনম অর্থ আকাশ বা অর্থ পবন তাপরে বৃক্ষাহ অর্থ বৃক্ষ মানে বৃক্ষলতা বা গছলতা চ বিশেষত পরতি পরিচিত এবং জীব মানে বা যে জীবজন্তু রয়েছেন সে সবু বিশেষ ভাবে পরবরে পরিচিত তাহলে আমি চতুর্পার্শ্ব কণ কে দেখ আমি দেখি দেখুম জল দেখুম আকাশ দেখুতি বায়ু দেখ বৃক্ষলতা দেখুঁত এবং যে জীব মানু দেখ এ সমস্তু বিশেষ ভাব কুয়া যায় এসব পরিবেশ ভাবচিত এ কথা মা কুঁচ তাপরে পুত্র পুনঃ পুছি মা তুত্র বা মনোজ লা সে পুথরে পচারছি হে মাতা কেন ভাবে ন সৃশিত ভবতি কেন ভাবে নর্থ କେଉଁ ପ୍ରକାରରେ ସ ଅର୍ଥ ସେ ବା ପରିବେଶ ଦୂଷିତ ଭାବନ୍ତି କେଉଁ ପ୍ରକାରରେ ଏ ଯେଉଁ ପରିବେଶ ଦୂଷିତ ହେଉଛି ତାହେଲେ ମନୋଜ କ'ଣ ପଚାରୁଛି ମନୋଜ କହୁଛି ତାହେଲେ ମାତା କେଉଁ ପ୍ରକାରରେ ଏ ଯେଉଁ ପରିବେଶ ଅଛି ସେ ଦୂଷିତ ହେଉଛି ତାପରେ କ'ଣ ହେଇଛି ମାତା ବଦତି ମାତା କହୁଛନ୍ତି ବା ମାତା କହୁଛନ୍ତି କ'ଣ କହୁଛନ୍ତି ଗୃହସ୍ୟ ଅବକାର ଦ୍ୱାରା ତଥା ଚ କୃଷିକ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମି ଦୂଷିତା ଭବତି ଗୃହସ୍ୟ ଅବକାର ଦ୍ୱାରା ଅର୍ଥ ଯେଉଁ ଘରର ଅଳିଆ ଆବର୍ଜନା ଦ୍ୱାରା ତଥା ତଥାର ଅର୍ଥ ବି ସେଇ ତଥା ହେବ ଚ କୃଷିକ୍ଷେତ୍ରରେ ଏବଂ କୃଷିକ୍ଷେତ୍ରରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଏବଂ କୃଷି କ୍ଷେତ୍ରରେ ରାସାୟନିକ ସାରର ପ୍ରୟୋଗ ଦ୍ୱାରା ଭୂମି ପ୍ରଦୂଷିତ ଭାବନ୍ତି ଭୂମି କ'ଣ ହେଉଛି ବା ମାଟି କ'ଣ ହେଉଛି ଇଏ ପ୍ରଦୂଷିତ ହେଉଛି ବା ଇଏ ଦୂଷିତ ହୋଇଯାଉଛି ବା ଇଏ ଖରାପ ହୋଇଯାଉଛି ସିଏ କ'ଣ କହୁଛନ୍ତି ଯେଉଁ ଗୃହର ଅବକାର ଅଛି ବା ଯେଉଁ ଗୃହର ଅଳିଆ ଆବର୍ଜନା ଅଛି ତା ସହିତ ଆମେ ଯେଉଁ ଭୂମିରେ ରାସାୟନିକ ସାର ପ୍ରୟୋଗ କରୁଛନ୍ତି ତାହା ଦ୍ଵାରା ଏ ଭୂମି ପ୍ରଦୂଷିତ ହେଉଛି ବା ଏ ଭୂମି ଦୂଷିତ ହେଉଛି ନଗରସ୍ୟ ଶିଳ୍ପାଗାର ସହ ଚ ବ୍ରଜବସ୍ତୁ ଦ୍ୱାରା ଜଳ ପ୍ରଦୂଷିତ ଭାବନ୍ତି ଏହାର ଅର୍ଥ ନଗରର ଶିଳ୍ପଗାରର ଯେଉଁ ବର୍ଜ୍ୟବସ୍ତୁ ରହିଛି ଯାହା ବର୍ଜ୍ୟବସ୍ତୁ ଦ୍ଵାରା ଜଳ ପ୍ରଦୂଷିତ ଭବର୍ତ୍ତୀ ଅର୍ଥ ଜଳ ଦୂଷିତ ହୋଇଥାଏ ଆଉ କ'ଣ ହେଉଛି ନଗରରେ ଯେଉଁ କଳକାରଖାନା ଅଛି ବା ଯେଉଁ କାରଖାନା ସବୁ ଅଛି ତାହାର ତାହାର ବର୍ଜ୍ୟବସ୍ତୁ ଦ୍ଵାରା ଏ କ'ଣ ହେଉଛି ନା ଜଳ ଦୂଷିତ ହେଉଛି ଏ ପାଣି କିପରି ଦୂଷିତ ହେଉଛି ବା ଜଳ କିପରି ଦୂଷିତ ହେଉଛି ଯେଉଁ ନଗରରେ ଯେଉଁ ବଡ଼ ବଡ଼ ସହରରେ କ'ଣ ଅଛି ନା କଳକାରଖାନା ସବୁ ଅଛି ସେ କଳକାରଖାନା ଯେଉଁ ବର୍ଜ୍ୟବସ୍ତୁ ବାହାରେ ଆମେ ଯଦି ପାଣିରେ ତାକୁ ଛାଡ଼ି ଦେଉଛନ୍ତି ତାହେଲେ ସେ ସବୁ କ'ଣ ହେଉଛି ନା ପାଣିକୁ ଦୂଷିତ କରୁଛି ମାତା କହୁଛନ୍ତି ନଗରର ଶିଳ୍ପକାରଖାନାର ଯେଉଁ ବର୍ଜ୍ୟବସ୍ତୁ ଅଛି ତାହା ଜଳକୁ ଦୂଷିତ କରୁଛି ଆଉ କ'ଣ ହେଉଛି ତୈଳ ଚାଳିତ ଯାନାମ ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ଭବତି কন ক না তৈল চালিত বা তেলো চালিত হয়ে তেল চালিত যান দ্বারা বা যানবাহন দ্বারা কম হচ্ছে না বায়ু প্রদূষিত হচ্ছে তুমি দেখি পিলা মানে গাড়ি মোটর সব চালু সে প্রবল ধূঁ বাহে সেই ধূঁ কম করছি না বায়ায়ুমণ্ডল দূষিত করে দেছি ইয়ে কোণ কুচা কুচার যে তৈল চালিত যাননা বা তেল চালিত যানগুক দ্বারা বায়ু ପ୍ରଦୂଷିତ ହେଉଛି ଶିଳ୍ପାଗାର ସ୍ଥାପନାର୍ଥମ୍ ଅରଣ୍ୟ କ୍ଷେତ୍ରାଣି ବିନଷ୍ଟାନି ଭବତୀ ଶିଳ୍ପାଗାର ସ୍ଥାପନାର୍ଥମ୍ ଅର୍ଥ ଶିଳ୍ପଗାର ବା ଯେଉଁ ଶିଳ୍ପ ଅଛି ତାହାକୁ ସ୍ଥାପନ କରିବା ଦ୍ୱାରା ତାହାକୁ ଆମେ ସ୍ଥାପିତ କରିବା ଦ୍ୱାରା କ'ଣ ହେଉଛି ଅରଣ୍ୟ କ୍ଷେତ୍ରାଣୀ ବିନଷ୍ଟାଣି ଭବତୀ ଅର୍ଥ ଅରଣ୍ୟ କ୍ଷେତ୍ର ଯାହା ରହିଛି ଜଙ୍ଗଲ ରହିଛି ସେ କ'ଣ ହେଉଛି ନା ବିନଷ୍ଟାଣି ଭବତୀ ଅର୍ଥ ନଷ୍ଟ ହେଉଛି ମାତା କ'ଣ କହୁଛନ୍ତି ଶିଳ୍ପର ସ୍ଥାପନ ହେବା ଦ୍ୱାରା অরণ্য ক্ষেত্র বা যে জঙ্গল নষ্ট হচ্ছে বা তাহা কটা যাচ্ছে বৃক্ষাণাম ছেদনম বৃক্ষ বৃক্ষগুড় ছেদন করা যাচ্ছি গছ গছগুড়ি কটা কোন পে কটা যাচ্ছি শিল্প শিল্পগুড়ি স্থাপন করারে কোন করছেন অরণ্য জমি বা জঙ্গলর জমি আমি নষ্ট করে বৃক্ষ বৃক্ষগুল আমি কাটি দে তেন বন্যজীবাহ বিনাশম গছতি তেনু। ବନ୍ୟଜୀବ ଗୁଡ଼ିକ ବିନାଶ ହେଉଛନ୍ତି ବା ସେଥିପାଇଁ ଯେଉଁ ବନ୍ୟ ଜୀବଜନ୍ତୁ ଅଛନ୍ତି ସେମାନେ ଲୋପ ପାଇଯାଉଛନ୍ତି ବା ସେମାନଙ୍କର ବିନାଶ ହେଉଛି ପ୍ରତିଦିନ ଉତ୍ତାପସ୍ୟ ବୃଦ୍ଧି ହେବତି ପ୍ରତିଦିନ ଉତ୍ତାପର ବୃଦ୍ଧି ହେଉଛି ତାହେଲେ ମାତା କହୁଛନ୍ତି ଅରଣ୍ୟ ଜମି ଆମେ କାଟିଦେବା ଫଳରେ କ'ଣ ହେଉଛି ନା ପ୍ରତିଦିନ ଉତାପସ୍ୟ ବୃଦ୍ଧି ହେବତି ଉତ୍ତାପର ବା ତାପମାତ୍ରାର ବୃଦ୍ଧି ଘଟୁଛି ଆମକୁ ବହୁତ ଜୋର ଗରମ ମଧ୍ୟ ହେଉଛି ଆବଶ୍ୟକ ସମୟରେ ମେଘା ନ ବର୍ଷନ୍ତି ଆବଶ୍ୟକ ସମୟରେ ମେଘ ହେଉନାହିଁ ବା ବର୍ଷା ହେଉନାହିଁ ତାହେଲେ ଏସବୁ କଥା ମନୋଜର ମାତା ମନୋଜକୁ ବୁଝାଉଛନ୍ତି କେଉଁ ସମୟରେ ବା ଯେଉଁ ସମୟରେ ଏଇ ମନୋଜ ଆଉ ତାର ମା ନଦୀ କୂଳରେ ବୁଲୁଛନ୍ତି ସେହି ସମୟରେ ମାତା ପରିବେଶ କିପରି ଦୂଷିତ ହେଉଛି ସେ ବିଷୟରେ ମନୋଜକୁ ବୁଝାଉଛନ୍ତି তাপরে কন হয়েছি মনোজ মাতা পচারছি কি কেউ উপায় আমি যে প্রদূষণ কু রিপার বা এই যে পরেশ প্রদূষণ রুে রক্ষা পাইপার সেই বিষয় বর্তমানে জাঁয়া দেখ সেকেন্ড পাগ্রাফ্রে কণ সব লেখা দেখ লেখা হইচি পুত্র মাতোহ সক পরশ্ব প্রদূষণ বিষয় জানি অর্থ পুত্র মাতুহ সক পুত্র ମାତୁ ଅର୍ଥ ମାଆଙ୍କ ସକାସାତ୍ ଅର୍ଥ ନିକଟରୁ ପୁତ୍ର ମାଆଙ୍କ ନିକଟରୁ ପରିବେଶସ୍ୟ ପରିବେଶର ପ୍ରଦୂଷଣ ବିଷୟ ପ୍ରଦୂଷଣ ବିଷୟରେ ଜାଣୀ ଅର୍ଥ ଜାଣୁଅଛି ତାହେଲେ ପୁତ୍ର ମନୋଜ ପରିବେଶ ପ୍ରଦୂଷଣ ବିଷୟରେ ମାଆଙ୍କ ଠାରୁ ଜାଣୁଅଛି ବା ମାଆଙ୍କ ନିକଟରୁ ଜାଣୁଅଛି ସ ପୁନଃ ମାତରମ୍ ପୁଛନ୍ତି ସେ ପୁଣି ଥରେ ମାଆଙ୍କୁ ପଚାରୁଛି পরিবেশ কথম সুরক্ষিত ভাবে পরিবেশ কিপরি সুরক্ষিত হয়ে পাব তাহলে সে পুঁথরে পচারছে পরিবেশ কথম সুরক্ষিত ভাবে পরিবেশ কেউ উপায় বা কিপরি সুরক্ষিত হয়ে পাব বা পরিবেশ পর উপায় ভালো হয়ে ন নহেব সে বিষয় সে মা পচারি মাতা বদতি মাতা কুমান ଯଦି ବୟମ୍ ଗୃହସ୍ୟ ଶିଳ୍ପକାରସ୍ୟାର ଅର୍ଥ ହେଉଛି ଯଦି ଆମର ଏବଂ ଶିଳ୍ପକାରର ଅବକାରାନ୍ ଇତ ନ କିପା ଯେଉଁ ଅବକାରନ୍ ଅଛି ଅର୍ଥ ଅଳିଆ ଆବର୍ଜନା ଅଛି ତାହାକୁ ଯଦି ଆମେ ଏଣେତେଣେ ନ ଫୋପାଡ଼ିବା ନିର୍ଦ୍ଦିଷ୍ଟ ସ୍ଥାନ ଖାପୟାମାହା ଅର୍ଥ ନିର୍ଦ୍ଦିଷ୍ଟ ସ୍ଥାନରେ ଆମେ ଏହାକୁ ପକାଇବା ବୃକ୍ଷାଣମ୍ ରୋପଣ କୁର୍ମହ এবং বৃক্ষগুড়ি আমি লগাইবা অর্থ বৃক্ষরোপণ করা অনবশ্যক বস্তু ত্যাজাম অনাশ্যক বা যা আমার আবশ্যক নু বস্তু বস্তুগুড়ি ত্যাজাম অর্থ আমি ত্যাগ করা অনাবশ্যক বস্তুকর তহ পরেশ সুরক্ষিত ভাবে তাহলে পরতা না কুচি আমি ଗୃହର ଏବଂ ଶିଳ୍ପ କାରଖାନାର ଆମେ ଏହାର ଅବକାର ଅଛି ଯେଉଁ ଅଳିଆ ଆବାଜନା ଅଛି ଆମେ ଏଣେତେଣେ ନ ଫୋପାଡ଼ିବା ନିର୍ଦ୍ଧିଷ୍ଟ ସ୍ଥାନରେ ପକାଇବା ତା ସହିତ ବୃକ୍ଷରୋପଣ କରିବା ତାହେଲେ ଯାଇକି ଏ ଯେଉଁ ପରିବେଶ ସୁରକ୍ଷିତ ରହିପାରିବ ମାତୁ କଥନେନ ପୁତ୍ର ସନ୍ତୁଷ୍ଟ ଭାବନ୍ତି ମାତା କଥାରେ ପୁଅ ସନ୍ତୁଷ୍ଟ ହୋଇଛି ଅର୍ଥ ମନୋଜ ମାତାଙ୍କ କଥାରେ ସନ୍ତୁଷ୍ଟ ହୋଇଛି ମାତରି ତସ୍ୟ ଅଧିକ ବିଶ୍ୱାସ ଅସ୍ତି ମାତାଙ୍କଠାରେ ତାହାର ଅଧିକ ବିଶ୍ୱାସ ଅଛି ତାହେଲେ ମନୋଜର ମାତାଙ୍କ ପାଖରେ ଅଧିକ ବିଶ୍ୱାସ ଅଛି ଅତଃ ନୂନମ୍ ଅହମ୍ ଦଶ ବୃକ୍ଷାନ୍ ରୋପେଇମି ଏଣୁ ମୁଁ ନିଶ୍ଚିତ ଭାବରେ ଦଶଟି ବୃକ୍ଷ ବା ଦଶଟି ଗଛ ଲଗାଇବି ଏ କଥା କିଏ କହୁଛି ନା ମନୋଜ କହୁଛି ମନୋଜ କ'ଣ କହୁଛି ଏଣୁ ମୁଁ ନିଶ୍ଚିତ ଭାବରେ ଦଶଟି ବୃକ୍ଷ ଲଗାଇବି ପରିବେଶସ୍ୟ ସୁରକ୍ଷା ଚକ୍ କରମି ଏବଂ ଚର ଅର୍ଥ ହେଉଛି ଏବଂ ପରିବେଶସ୍ୟ ସୁରକ୍ଷା ଏବଂ ପରିବେଶର ସୁରକ୍ଷା କରମି କରିବି ଏବଂ ମନୋଜ କ'ଣ କହୁଛି ମୁଁ ନିଶ୍ଚିତ ଦଶଟି ଗଛ ଲଗାଇବି ତା ସହିତ ପରିବେଶର ବା ଆମ ଚତୁଃପାଶ୍ୱର ସୁରକ୍ଷା କରିବି ମାତା ଅର୍ଥ ମା ଆନନ୍ଦିନ ଆନନ୍ଦରେ ପୁତ୍ର ପୁତ୍ରଙ୍କୁ ବା ପୁତ୍ର ମନୋଜକୁ ଆଲିଙ୍ଗତି ପୁତ୍ର ମନୋଜକୁ କୁଣ୍ଢାଇ ପକାଇଲେ ବା ପୁତ୍ର ମନୋଜକୁ ଆଲିଙ୍ଗନ କଲେ অত বক্তম উচিতম এণু কচিত বৃক্ষ হক্ষতি রক্ষিত এণু আমি কন কণ উচিত, বৃক্ষ রক্ষতি রক্ষিত এর অর্থ হচ্ছে যে বৃক্ষ রক্ষা করে। বৃক্ষ তা রক্ষা কে যু রক্ষা করে বৃক্ষ তা রক্ষা করে থাকে তাহলে এইপর ভাবে ইয়ে মনোজ মা কথাবার্তা হইছি বা পরিবেশ পরে সব তথ্য জাঁচি ସେ ଦଶଟି ଗଛ ଲଗାଇବ ଏହାକୁ ପ୍ରତିଜ୍ଞା କରିଛି ତା ସହିତ ପରିବେଶ ମଧ୍ୟ ସୁରକ୍ଷିତ କରିବ ଏଣୁ ତୁମେମାନେ ମଧ୍ୟ ଚେଷ୍ଟା କର କି ବୃକ୍ଷରୋପଣ କରିବାକୁ ଯେକୌଣସି ଛୋଟ ଗଛ ମଧ୍ୟ ହେଉ ତାହାକୁ ଲଗାଇବାକୁ ତୁମେ ଚେଷ୍ଟା କର ତା' ସହିତ ଅନାବଶ୍ୟକ ବସ୍ତୁକୁ ତୁମେ ଏଣେତେଣେ ଫୋପାଡ଼ିବ ନାହିଁ ଯାହାଫଳରେ ଏ ପରିବେଶ ଆମର ସୁରକ୍ଷିତ ରହିପାରିବ ଆଉ ଯଦି ଆମେ ବୃକ୍ଷ ରୋପଣ କରୁଛନ୍ତି ଆଉ ଯେଉଁ ବୃକ୍ଷ ଆମକୁ ଅନେକ ସାହାଯ୍ୟ କରିଥାଏ